କଦଳୀ ଏକ ଏପରି ଗଛ ଯାହା ଆମର ସବୁ କାମରେ ଲାଗେ। କଦଳୀ ପତ୍ରକୁ ସୁବର୍ଣ୍ଣ ଥାଳି କୁହାଯାଏ। ଏହାକୁ ଓଷା ବାରରେ ବ୍ୟବହାର କରାଯାଏ। ଆଉ କଦଳୀ, କଦଳୀ ମଞ୍ଜା, କଦଳୀ ଭଣ୍ଡା ସବୁକୁ ଆମେ ବ୍ୟବହାର କରୁ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel ସନ୍ଧ୍ୟାବେଳେ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଦେଖିବା ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ ବି ଜମାରୁ ଭୁଲିବେନି। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା କଦଳୀ ଭଣ୍ଡାରେ ମୁଁ କେମିତି ପିଠଉ ଭଜା ବନାଉଛି। ପ୍ରଥମେ ଫୁଲ ଗୁଡ଼ିକୁ ବାଛିଦେବା। ମୁଁ ଭଣ୍ଡାରୁ ସବୁ ଫୁଲ ଗୁଡ଼ିକ କାଢ଼ିଦେଲି। ତାପରେ ଫୁଲ ଭିତରୁ ଆଉ ଦୁଇଟା ଜିନିଷ ବାହାରିବ, ପ୍ଲାଷ୍ଟିକ ସୂତା ଟାଇପ୍ର ବାହାରିବ। ତାକୁ ନାହି କହନ୍ତି ଆଗକାଳିଆ ଲୋକ ବା କେଶର କହନ୍ତି। ଆଉ ଗୋଟେ ଟୋପି ଟାଇପ୍ର ବାହାରିବ, ଛୋଟଟା ପତ୍ର ଟାଇପ୍ର। ଦୁଇଟା ଜିନିଷ ଭଲସେ ବାଛିଦେବେ। ମୁଁ ଯେମିତି ବାଛୁଛି ସେମିତି ବାଛିଦେବେ ଭଲସେ। ତାପରେ ସବୁ ଫୁଲ ତକ ଧୋଇଦେବା। ଧୋଇ ଧୋଇକିରି ଥାଳିରେ ଛାଣିକି ରଖିଦେବା। ତାପରେ କଡ଼େଇ ବସେଇବା। କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେବା। ପାଣି ଦେଇ ସବୁ ଫୁଲ ଗୁଡ଼ିକୁ ପକାଇଦେବା। ତାପରେ ହଳଦୀ ଆଉ ଲୁଣ ପକାଇବା, ଘୋଡ଼େଇ ଦେବା। ସିଝିଗଲେ ଏହାକୁ ଛଣା ସାହାଯ୍ୟରେ ଛାଣିଦେବା। ତାପରେ ଗ୍ରାଇଣ୍ଡର କପରେ ମୁଁ ଏଠି ନେଇଛି ଅରୁଆ ଚାଉଳ, ଜିରା, ଲଙ୍କା, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଗୋଟେ ପାତ୍ରରେ ସେ ଫୁଲ ତକ ପକାଇବା। ଫୁଲ ପକାଇଲା ପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ପିଠଉ ତକ ପକାଇଦେବା। ତାପରେ 2 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲୋର୍, ହାଫ୍ ଟେବଲ୍ ସ୍ପୁନ୍ ଲୁଣ, ହାଫ୍ ଟେବଲ୍ ସ୍ପୁନ୍ ହଳଦୀ, ହାଫ୍ ଟେବଲ୍ ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟେବଲ୍ ସ୍ପୁନ୍ ଜିରା ପାଉଡ଼ର ପକାଇକି ସବୁ ମିକ୍ସ କରିଦେବା। ତାପରେ ଧନିଆ ପତ୍ର ଛିଣ୍ଡେଇକିରି ପକାଇଦେବା। କଟା ପିଆଜ ପକାଇଥିଲେ ହେଇଥାନ୍ତା। ମୁଁ ଏଠି ପିଆଜ ପକାଇବା ଭୁଲି ଯାଇଛି, ତ ଆପଣମାନେ ପିଆଜ ନେଇପାରନ୍ତି। ତାପରେ ପ୍ୟାନ୍ ବସେଇବା। ପ୍ୟାନ୍ ପକାଇ ତେଲ ପକାଇଦେବା। ସବୁ ପିଠଉ ଗୁଡ଼ିକୁ ଗୋଟେ ଗୋଟେ ଏମିତି ସାଇଜିକି ଦେଇଦେବା। 6ରୁ 7ଟି ଭିତରେ ପିଠଉ ଦେଇଦେବା। 2ରୁ 3 ମିନିଟ୍ ଭିତରେ ଆମେ ଏପଟ ସେପଟ କରିଦେବା। ତ ହେଇଗଲା ଆମର ପିଠଉ ଭଜା ରେଡ଼ି। ଏହାକୁ ଗରମା ଗରମ ଭାତ ସହିତ ଖାଆନ୍ତୁ। ଖାଲି ପାଟିରେ ଖାଇଲେ ବି ସ୍ୱାଦ ଲାଗିବ। ଆଉ କଖାରୁ ଫୁଲ ପିଠଉ ଭଜା ଯେମିତି ସ୍ୱାଦ ଲାଗେ, ସେଇ ଟାଇପ୍ର ଲାଗିବ। ଏମିତି ବନେଇକି ଖାଆନ୍ତୁ, ଅନ୍ୟ ଖୁଆନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ରେସିପି ସହିତ ଆଉ ଗୋଟେ ଭିଡ଼ିଓରେ। ତ ସାଙ୍ଗମାନେ, ଗୋଟେ କଥା କହୁଥିଲି କି ତ କେତେ ସାଙ୍ଗ ଅଛନ୍ତି କହୁଛନ୍ତି ଗୀତ ପକାଇବା ପାଇଁ, କେତେ ସାଙ୍ଗ ଅଛନ୍ତି କହୁଛନ୍ତି ଭଏସ୍ ଦେବା ପାଇଁ। ତ ଆପଣମାନଙ୍କୁ କେଉଁ ଟାଇପ୍ର ପସନ୍ଦ, ତ କମେଣ୍ଟ ଦେଲେ ମୁଁ ସେଇ ଅନୁସାରେ ଭିଡ଼ିଓ କରିବି। ରହୁଛି, ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି।